ଅନ୍ୟାନ୍ୟ ଖବରକୁ ଆସିବା। ନ୍ୟୁଜ୍ ଏଇଟିନ୍ ଓଡ଼ିଆର ମହାପ୍ରଭାବ। ମଣ୍ଡିରେ ଧାନ ନେଇ ଦେଇ ବର୍ଷେ ଯାଏ ଚାଷୀ ପ୍ରାପ୍ୟ ପାଉ ନଥିବା ଖବର ପ୍ରସାରଣର 24 ଘଣ୍ଟା ନ ପୂରଣରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପ୍ରଶାସନ। ଚାଷୀଙ୍କୁ ସେମାନଙ୍କର ବକେୟା ଟଙ୍କା ପ୍ରଦାନ କରି ବିଳମ୍ବର କାରଣ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛି ପ୍ରଶାସନ। 2017 ଖରିଫରେ ବୈପାରୀଗୁଡ଼ା ବାଲିଗାଁ ମଣ୍ଡିରେ 3 ଜଣ ଚାଷୀ 153 କ୍ୱିଣ୍ଟାଲ ଧାନ ବିକ୍ରି କରି ଅନ୍ଲାଇନ୍ରେ ପେମେଣ୍ଟ ପାଇ ନଥିଲେ। ଲାମ୍ସ ଓ ଡିଆର୍ସିଏସ୍ ଅଫିସକୁ ଦୌଡ଼ି ଦୌଡ଼ି ନାନ୍ତ ହୋଇଥିଲେ, ହେଲେ ମିଳିନଥିଲା ସୁଫଳ। ଗତ ସୋମବାର କେସିସି ବ୍ୟାଙ୍କରେ ଧାରଣା ଦେଇ ଆତ୍ମହତ୍ୟାର ଧମକ ଦେଇଥିଲେ ଚାଷୀ। ମଙ୍ଗଳବାର ପ୍ରସାରଣ ପରେ ବୈପାରୀଗୁଡ଼ା ଲାମ୍ପସ୍ରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯାଇଛି। ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି ଚାଷୀ ନେତା। ସେପଟେ ପ୍ରଶାସନ ଆରମ୍ଭ କରିଛି ତଦନ୍ତ। ମିଡିଆ ଷ୍ଟାର୍ଟଅପ୍ ନ୍ୟୁ ଇମର୍ଜିଂ ୱାର୍ଲଡ ଅଫ୍ ଜର୍ଣ୍ଣାଲିଜିମ୍ ବା ନ୍ୟୁଜେର ବଡ଼ ଅଂଶ ଅଧିଗ୍ରହଣ କରିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆର୍ଆଇଏଲ୍। ଏହି ଅଧିଗ୍ରହଣ ଜରିଆରେ ଆର୍ଆଇଏଲ୍ ପ୍ରାରମ୍ଭିକ ଭାବରେ 1,30,00,000 ଟଙ୍କାର ପୁଞ୍ଜି ବିନିଯୋଗ କରିଛି। ଆର୍ଆଇଏଲ୍ର ହିଁ ଏହି କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଇନ୍ଭେଷ୍ଟମେଣ୍ଟ ଆଣ୍ଡ ହୋଲ୍ଡିଂସ୍ ଲିମିଟେଡ୍ ଅର୍ଥାତ୍ ଆର୍ଆଇଆଇଏଚ୍ଏଲ୍ କରିଛି। ଏହି ଡିଲ୍ରେ ଆର୍ଆଇଆଇଏଚ୍ଏଲ୍ ନ୍ୟୁଜେର 1,30,00,000 ଟଙ୍କାରେ 30,000 ଇକ୍ୱିଟି ସେୟାର କିଣିଛି। ଏଥିସହିତ 125 ପରିବର୍ତ୍ତନୀୟ ଡିଭେଞ୍ଚର କିଣିଛି। ଏହି ଡିଲ୍ ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଂଶ ହୋଇଛି ନ୍ୟୁଜେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ନ୍ୟୁଜେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରେ। ଭାରତରେ ଯୁବକଙ୍କ ମଧ୍ୟରେ ଏଭଳି ଇନୋଭେଟିଭ୍ ଭିଜୁଆଲ୍ର ଚାହିଦା ବଢ଼ିବାରେ ଲାଗିଛି, ଆଉ ଏହା ପୂରଣ ପାଇଁ ନ୍ୟୁଜେ ସକ୍ଷମ। ଯୁବ ଉଦ୍ୟୋଗୀଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ନ୍ୟୁଜେ। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ, ନମସ୍କାର।